ଓଡ଼ିଶାବାସୀ ଭାଇ ଭଉଣୀ ମାନେ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ରବି ଭଞ୍ଜର ଝିଅ କହୁଛି, ମାନେ ନନ୍ଦିନୀ ଭଞ୍ଜ। ମୋ ବାହାଘର 7 ବର୍ଷ ହେଲା। ମୋ ବାହାଘରର 3 ମାସ ପରେ ମୋ ବାବାଙ୍କ ଡେଥ୍ ହେଇଗଲା ପରଠୁ ମୋ ଶାଶୁଘର ଲୋକ ଯୌତୁକ ପାଇଁ ନିର୍ଯାତନା ଦେଇକି ମୋତେ କେବେ ବି ପାଖରେ ରଖିନାହାନ୍ତି। ମୁଁ ମୋ ସ୍ୱାମୀଙ୍କ ପାଖରେ ସୁରତରେ ରହୁଥିଲି। ମୁଁ 2 ବର୍ଷ ରହିଲା ପରେ ମୋ ଶାଶୁ ବହୁତ ଥାନା କୋର୍ଟ କଚେରୀ ଡରେଇ ଧମକେଇକି ମୋର ଗୋଟେ ଝିଅ ଜନ୍ମ ହେଲା। ମୋ ଝିଅକୁ ବି କେବେ ପଚାରି ନାହାନ୍ତି କି ଗୋଟେ ଟଙ୍କାକର ଜିନିଷ ଦେଇ ନାହାନ୍ତି। ମୋ ସ୍ୱାମୀ ତାଙ୍କ ଦବାବରେ ଆସିକି ମୋତେ ବାଡ଼ମାର କରିକି ଏଠି ମୁଁ ସୁଇସାଇଡ୍ କରିବା ପାଇଁ ଯାଇଥିଲି, କିନ୍ତୁ ମୋତେ ଲୋକମାନେ ଏଠି ବଞ୍ଚେଇକି ମୋତେ ଗାଁକୁ ପଠେଇ ଦେଇଥିଲେ। ମୁଁ ଗାଁରେ ଯାଇକି ବରହମପୁରରେ ଜବ୍ କରୁଥିଲି। ମୋତେ ମୋ ପଛରେ ଯାଇକି ଲକଡାଉନ ଟାଇମ୍ରେ ମୋ ନାଁରେ ବହୁତ ଖରାପ ଖରାପ କଥା ମୋ ଗାଁରେ ମୋ କ୍ୟାରେକ୍ଟରକୁ ନେଇକି ମୋର ଆତ୍ମସମ୍ମାନକୁ ନେଇକି ବରହମପୁରରେ ପଢ଼ାରେ ସବୁ ଜାଗାରେ ମୋର ବହୁତ ବେଜିତ କଲେ। ମୁଁ ନିଜେ କିଛି କାମ କରିକି ମୋ ଛୁଆକୁ ନେଇକି ମୋ ମା ମୋ ପାଖରେ ରହୁଥିଲେ। ମୋତେ ଏତେ ମଜବୁରୀ କରିଦେଲେ କି ମୁଁ ବାଧ୍ୟ ହେଇକି ପୁଣି ଏଠି ଆସିଲି ମୁଁ ଭଲରେ ରହିବି ବୋଲି। କିନ୍ତୁ ଆସିଲା ଦିନଠୁ ତାଙ୍କ ମା ତାଙ୍କୁ ଡେଲି ଫୋନ କରିକି ମୋ ବିଷୟରେ ସବୁବେଳେ ଉସ୍କେଇକି ମୋତେ ଡେଲି ଡେଲି ବାଡ଼ଉଛନ୍ତି। ମଦ ପିଇକି ଆସିକି ମୋତେ ମୋ ଝିଅକୁ ବି ବାଡ଼ଉଛନ୍ତି। ଦେଖନ୍ତୁ ମୋ ହାତ କେମିତି କାଟି ଦେଇଛନ୍ତି ହାତ ଗୁଡ଼ି। ଏବେ ପଇସା ତାଙ୍କୁ 35,000 ଦରମା ମିଳୁଛି, ଆମକୁ ମିଛରେ 20,000 ଟଙ୍କା କହିକି ବାକି ପଇସା ତାଙ୍କ ମାଙ୍କ ସହିତ ତାଙ୍କେ ସେୟାର କରୁଛନ୍ତି। ସେ ମୋତେ ପହରଦିନ ରାତିରେ ସବୁ କଥା ଜଣା ପଡ଼ିବାରୁ ମୁଁ ସେ ପଇସା ବିଷୟରେ ପଚାରିବାରୁ ମୋତେ ବାଡ଼େଇକି ମୋର ଓଟ ସବୁ ହଟେଇକି ସବୁ ରାତିରେ ସବୁ ପଇସା ନେଇକି ଭାଗିକି ପଳେଇଛନ୍ତି। ମୋ ପାଖରେ କିଛି ବି ପଇସା ନାହିଁ। 3 ଦିନ ହେଲାଣି ଆମେ ଭୋକ ଉତ୍ପାସରେ ମା ଝିଅ ବସିଛୁ। ସେ କୁଆଡେ ଯାଇଛନ୍ତି ଆମେ କିଛି ବି ଜାଣିନୁ। ଆଜି ସକାଳୁ ମୁଁ ଶୁଣିବାକୁ ପାଉଛି ସେ ତାଙ୍କ ଗାଁକୁ ପଳେଇଛନ୍ତି। ଆମକୁ ପ୍ଲିଜ ହେଲ୍ପ କରନ୍ତୁ ତାଙ୍କ ପରିବାର ସହିତ। ମୋର ଗାଁରେ କେହି ନାହିଁ, ମୋର ଛୋଟ ଛୋଟ 2ଟା ଭାଇ ମୋ ମା ଏଠି ଅଛନ୍ତି। ମୋତେ ବହୁତ ମେଣ୍ଟାଲିଟି ପ୍ରେସର ବି ଦଉଛନ୍ତି, ମୋତେ ମଜବୁରୀ କରୁଛନ୍ତି ମୋତେ ମରିବା ପାଇଁ। କିନ୍ତୁ ମୁଁ ମରିବା ପାଇଁ ଚାହୁଁନି ମୋ ଝିଅ ପାଇଁ, ମୋ ପ୍ରିୟ ସାର ମୋ ଝିଅ ପାଇଁ। ମୋତେ ପ୍ଲିଜ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ତାଙ୍କୁ ଛାଡିବା ପାଇଁ ବି ଚାହୁଁନି। ମୋତେ ଚଳିବା ପାଇଁ ମୋ ଝିଅ ଭୋକରେ ଅଛି 3 ଦିନ ହେଲାଣି। ମୋ ଝିଅଙ୍କୁ ବି କେବେ କଣ ଯାଇଛନ୍ତି। ମୋ ବାବା ମୋ ମମି କି ଓଟୁ ପଟେ ବାଡ଼େ ସବୁ ପଇସା ନେଇକି ଯାଇଛି କହିରେ ଗାଡି କରି ରଖିଦେଇଛି। ମୋବାଇଲ ସୁଇଚ୍ ଅଫ୍ କରିକି ଆମେ ସବୁ ଫୋନ କଲୁଣୁ, ଆଉ ଫୋନ ହେଲେ ଉଠଉନାହାନ୍ତି। ଆଉ ମୋବାଇଲ ସୁଇଚ୍ ଅଫ୍ କରିକି ସମସ୍ତ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି, ଆଉ ଆମେ ଫୋନ କଲେ ହେଲେ ଉଠଉନାହାନ୍ତି। କେତେ ଜଣ ଫୋନ କଲୁଣୁ 3ଟା ଗାଡ଼ିରେ। ଆମେ 12:00 ଯାଏ ତାଙ୍କୁ ଖୋଜୁଛୁ, କାଳେ କୁଆଡେ ଯାଇକି କଣ ଭୁଲ ଡିସିସନ ନେଇଛନ୍ତି ବୋଲି। ଏଠି ଆମର ସାହି ପଡ଼ିଶା ଓଡ଼ିଆ ଲୋକ ସମସ୍ତେ ମିଶିକି ଆମେ ମୋ ପିଲା ସହିତ ଆମେ 12:00 ଯାଇ ଖୋଜୁଛୁ। ମୁଁ ବହୁତ ଡରିକି ଥିଲି, କାଲି ମୁଁ ଥାନାରେ ରିପୋର୍ଟ ଦେଇଛି, କିନ୍ତୁ ମୁଁ ଜାଣିବାକୁ ପାଇଲି ସେ ତାଙ୍କ ଗାଁକୁ ପଳେଇଛନ୍ତି ପଇସା ଧରି। ସବୁ ତାଙ୍କେ ମା ପୁଅ ଚାଲ କରିକି ସବୁ ନାଟ ମୋ ଶାଶୁ ମୋ ନଣନ୍ଦ ସଞ୍ଜୁ ଅଶୋକ ସଞ୍ଜୀବ ସ୍ୱାଇଁ ମଞ୍ଜୁ ସ୍ୱାଇଁ ଏମାନେ ସମସ୍ତେ ମିଶିକି ମୋ ଲାଇଫକୁ ବର୍ବାଦ କରି ମୋତେ ବାଧ୍ୟ କରୁଛନ୍ତି ମା ମରିବା ପାଇଁ। କିନ୍ତୁ ମୁଁ ମରିବାକୁ ଚାହୁଁନି, ମୋତେ ନ୍ୟାୟ ଦରକାର। ଲୋକମାନେ ମୁଁ ଯିବି ମିଡିଆ ଆଗରେ ଯଦି ବସିବି ଲୋକ କହିବେ ତପସ୍ୱିନୀଠୁ ସବୁ ଶିଖିଗଲା କି। ମୁଁ ବହୁତ ଭିତରେ 7 ବର୍ଷ ହେଇଗଲା, ମୋ ବାବା ମଲେଠୁ ମୋତେ ବହୁତ ଟ୍ରକ୍ଚର କଲେଣି, ମେଣ୍ଟାଲିଟି ଟ୍ରକ୍ଚର ସବୁ ପ୍ରେସର। ମୋ ସୁନା ରୂପ ଟଙ୍କା ସବୁ ରଖିଦେଇଛନ୍ତି ମୋତେ। ମୋ ପିଲାକୁ ବହୁତ ଅତ୍ୟାଚାର କରୁଛନ୍ତି, କଥା କଥାରେ ମୋ ପିଲାକୁ ବି ବାଡ଼େଇଛନ୍ତି, ମୋ ଭିତରେ ଗାଲ ବାଲ ଫୁଲେଇକି ରଖିଛନ୍ତି, ସେଦିନ ପଳେଇଛନ୍ତି। ପ୍ଲିଜ ମୋତେ ହେଲ୍ପ କରନ୍ତୁ ଭାଇ ଭଉଣୀ ମାନେ।
प्लीज भाभी की मते हेल्प करंतु मो बेकर किछ उपाय नै ए बेडी सब घर भाड़ा बाकी अछि घर रे डिपोजिट दे नांति 5000 बाकी अछि जोट दि तीन डा लोकर पैसा नै कि बाकी कि पळै छंदी मोर ग्रुप ल मो ग्रुप अनितली गार मो पिल्ला को पढ़े के आरंभ दिल्ली मत मिच्छा ससुरा देखेले गा गले मो ग्रुप सोचे देवी मो असला पर मोर ग्रुप पैसा भी देले नि बाकी कि पळे छंदे मो अब कोन करे मो किछु जाने प्लीज मत हेल्प करो तू है ओडियो ने को हेल्प करम तो हाथ तो जोड़ी की को मत हम को हेल्प करते हैं टा नहीं कि लड़िया भाई सास नहीं कि मोर कई सपोर्टिंग भी नहीं मो बाबा भी ना बहुत निर्जातर दौती शेष मरिया बाध्य है मो पा को नहीं कि मरिया चाहून प्लीज मुल्प कर मो छुआ तीन दिन है कि खाए अब तीन दिन है भोक घर चाउल पत्र कि सब पैसा धरिकी पड़ी।